ଆଜି ମୋର ଦୁର୍ଗାଷ୍ଟମୀ, ସେଥିପାଇଁ ସ୍ୱାମୀ ଭୋଗ ଆଉ ଫୁଲ ଆଣିକି ମୋତେ ଦେଇଦେଲେ। ଆଉ ମୁଁ ଗାଧୁଆ ପାଧୁଆ କରିକି ଆସିକି ଗୋଟେ ଶାଢ଼ୀଟେ ପିନ୍ଧିକି ଏଠି ଟିକେ କ୍ୟାମେରା ଆଗରେ ଷ୍ଟାଇଲ୍ ମାରିଦେଲି ଆଉ ତାପରେ ଆଡ଼ଭର୍ଟାଇଜ୍ କରିଦେଲି ମେସୋର, କାରଣ ଏଇଟା ମୁଁ ମେସୋରୁ ଆଣିଥିଲି କମ୍ ପ୍ରାଇସ୍ରେ। ତ ଥାଉ ଥାଉ, ମୁଁ ଆଉ ଏତେ ଆଡ଼ଭର୍ଟାଇଜ୍ କରିପାରିବିନି। ତାପରେ ମୁଁ ଗଲି। କୁଆଡ଼େ ଯିବା ଆମେ? ମନ୍ଦିର, ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିର? ଦୁର୍ଗା ମନ୍ଦିର। ତାପରେ ଆମେ ବାହାରି ପଡ଼ିଲୁ ମନ୍ଦିର। ଆଜି ବହୁତ ଜୋରରେ ଖରା ହେଉଥିଲା, ଯେମିତି ସୂର୍ଯ୍ୟ ଦେବତା ତଳକୁ ବେଶୀ ଟିକେ ତଳକୁ ପଳେଇ ଆସିଥିଲେ। ତ ଏଇଟା ଆମ କଲୋନୀ ଭିତରେ ହେଉଥିଲା, ତ ଆମେ ଚାଲି ଚାଲି ପଳେଇଥିଲୁ। ତାପରେ ଭଲ ଭାବେ ପୂଜା କଲୁ। ଅମନ ଜମା ବି ମୋତେ ଛାଡ଼ୁନଥିଲା, ମୋ ପଛରେ ବୁଲୁଥିଲା। ଯେହେତୁ ଏଇଟା ଆମ କଲୋନୀ ଭିତରେ ହେଉଥିଲା, ତାକୁ ଡର ନଥିଲା। ଚାରିଆଡ଼େ ସେ ଏକା ଏକା ହିଁ ବୁଲୁଥିଲା। न जाया न विद्या न वृत्तिर्मम। ତାପରେ ସେଇଠୁ ଜଣେ ମାଉସୀ ବହୁତ ସୁନ୍ଦର ଭାବେ ଶଙ୍ଖ ଫୁଙ୍କୁଥିଲେ, ତ ତାଙ୍କର ଟିକେ ଭିଡ଼ିଓ କରିଦେଲି। ଆଉ ତାପରେ ଆମେ ପୂଜା ସାରିକି ଘରକୁ ପଳେଇ ଆସିଲୁ ଆଉ ଭୋଗ, ଶାଗୁ ଏସବୁ ମୁଁ ଖାଇଦେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।